ଗାଁରେ ଥିଲା ଏକ ପୁରୁଣା କୋଠା ଯାହାକୁ ସମସ୍ତେ ଭୂତ ଘର କହୁଥିଲେ। କେହି ତା ପାଖରେ ଯିବାକୁ ସାହସ କରୁନଥିଲେ। ରାତି ହେଲେ ଅଜଣା ଶବ୍ଦ, କାନ୍ଦଣା ଆଉ ପାଦ ଶବ୍ଦ ଶୁଣା ଯାଉଥିଲା। ଗାଁ ଲୋକେ କହୁଥିଲେ ସେଠାରେ ଏକ ଅତୃପ୍ତ ଆତ୍ମା ବୁଲୁଛି। ଗୋଟେ ଦିନ ରମେଶ, ଗାଁର ଏକ ନିର୍ଭୀକ ଯୁବକ, ସତ ଜାଣିବାକୁ ନିଷ୍ପତ୍ତି ନେଲା। ସେ ରାତିରେ ଏକ ଲଣ୍ଠନ ଧରି ଭୂତ ଘରକୁ ଗଲା। ଘରେ ପଶିବା ମାତ୍ରେ ତା ହାତରୁ ଲଣ୍ଠନ ଖସି ପଡ଼ିଲା। ଅନ୍ଧକାରରେ ସେ ଏକ ମହିଳାଙ୍କ ଛାୟା ଦେଖିଲା, ଯିଏ କାନ୍ଦୁଥିଲେ। ତାଙ୍କ ଆଖି ଖାଲି କଳା ଗର୍ତ୍ତ ପରି ଥିଲା। ରମେଶ ଭୟରେ ଥରୁଥାଉ ଥାଉ ମହିଳାଙ୍କୁ ପଚାରିଲା, ତୁମେ କିଏ? କାହିଁକି ଏଠି ଅଛ? ଆତ୍ମାଟି କହିଲା, ମୁଁ ଏହି ଘରର ପୂର୍ବତନ ମାଲିକାଣୀ। ମୋ ସ୍ୱାମୀ ମୋତେ ଏଠି ହତ୍ୟା କରିଥିଲେ ଆଉ ମୋ ଶରୀର ଏହି ଘର ତଳେ ଲୁଚାଇ ଦେଇଥିଲେ। ମୁଁ ଶାନ୍ତି ପାଇନାହିଁ। ରମେଶ ଗ୍ରାମବାସୀଙ୍କୁ ଡାକି ଘର ତଳେ ଖୋଳିଲା। ସେଠାରୁ ଏକ ଶବ ମିଳିଲା। ସେହି ଶବର ଶେଷକୃତ୍ୟ କରାଗଲା ଆଉ ତା ପରେ ଘରରୁ ଅଜଣା ଶବ୍ଦ ବନ୍ଦ ହେଲା। ଆତ୍ମାଟି ଶାନ୍ତି ପାଇଲା ବୋଲି ଗାଁ ଲୋକେ ବିଶ୍ୱାସ କଲେ।